নমস্কাৰ আপোনালোক আম চেল স্বাগত প্ৰথম কৰি আছিলে সবুদিন জিকে দেখা পাই চেনেলটো সবসক্ৰাইব কৰোঁ পাখৰ আছোঁ বেলাইকান প্ৰেছ কৰোঁ পূৰ্ব ভিডিঅ'ৰে আপোনাৰ প্ৰশ্ন থকা মনুষ্য শৰীৰৰ সাধাৰণ ৰক্তচাপায় কেতিয়া যাৰ সঠিক উত্তৰ দেখিছোঁ ৰাণুলতা দাস প্ৰতীক্ষা দাস ৰত্নাকৰ নাহক মীনা্ষী লিপিনাৰাণী নায়ক প্ৰদীপ্তা তপন পণ্ডা গোপীনাথ কৰ বহুত বহুত ধন্যবাদ তাৰ ইয়াৰ সঠিক উত্তৰ হেৰি শাই অশীম যা কি আম শৰীৰ সাধাৰণ ৰক্তচাপেৰে লহুৱ অভাৱৰ কি ৰোগ জাত হে শৰীৰে লহুৱ অভাৱ আগ হৈ থাকে পৰৱৰ্তী প্ৰশ্ন দেখি নবা ଉପକାରୀ ଡି ଏନ୍ ଏର ମୁଖ୍ୟ କାର୍ଯ୍ୟ କ'ଣ ଡି ଏନ୍ ଏର ମୁଖ୍ୟ କାର୍ଯ୍ୟ କ'ଣ ଉତ୍ତର ହେଉଛି ଜୀବର ସମସ୍ତ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବା ହେଉଛି ତା'ର ମୁଖ୍ୟ କାର୍ଯ୍ୟ ଏକ ଇଞ୍ଚ ବହଳର ମାଟି ତିଆରି ହେବା ପାଇଁ ପ୍ରାୟ କେତେ ସମୟ ଲାଗେ ଯଦି ଆପଣଙ୍କୁ ପ୍ରଶ୍ନ ଉତ୍ତର ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ প্ৰায় এক হাজাৰ বৰ্ষ লাগি থাকে ভিটামিন কে অভাৱৰে মুখ্যতঃ কেও ৰোগ হৈ থাকে ভিটামিন কেৰ অভাৱে কে ৰোগ হৈ থাকে ৰক্ত শীঘ্ৰ জমাটো বান্ধি না সূৰ্যৰ মধ্যভাগৰ তাপমাত্ৰা প্ৰায় কেতেগ্ৰী

ଉତ୍ତର ହେଉଛି କ୍ଷୀରର ସାନ୍ଦ୍ରତା ମପାଯାଏ କେଉଁ ରାସାୟନିକ ପଦାର୍ଥ ଯୋଗୁ ଆମେ ଅନ୍ଧାରରେ ଘଣ୍ଟାରେ ସମୟ ଜାଣିପାରୁ ତେବେ ଦେଖିବା କଣ ଅଛି ଉତ୍ତର ଉତ୍ତର ହେଉଛି ଜିଙ୍କ ସଲଫେଟ ଯୋଗୁ ଦୂରବୀକ୍ଷଣ ଯନ୍ତ୍ରର ମହାନ ଉଦ୍ଭାବକ କିଏ ଦୂରବୀକ୍ଷଣ ଯନ୍ତ୍ରର ମହାନ ଉଦ୍ଭାବକ କିଏ ଉତ୍ତର ହେଉଛି ହାନ ସ୍ଲିପର୍ସେ ପିଲାମାନେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ସବୁଦିନ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଲୁହାକୁ ତରଳେଇବା ପାଇଁ କେତେ ଡିଗ୍ରୀ ଉତ୍ତାପ ଆବଶ୍ୟକ ହୋଇଥାଏ ପନ୍ଦରଶହ ତିରିଶ ଡିଗ୍ରୀ ଉତ୍ତାପ ଆବଶ୍ୟକ ହୋଇଥାଏ ବୁଢ଼ା ମଣିଷର ଦାଢ଼ି କେଉଁ ଉଦ୍ଭିଦକୁ କୁହନ୍ତି ତେବେ ଦେଖିବା ଉତ୍ତର ଉତ୍ତର ହେଉଛି अस्मिया उद्भिद को